ତେଲ ପକାଇଦେବା, ପତ୍ର ପକାଇଦେବା, ମସଲା ପକାଇଦେବା। ଥରେ ଘାଣ୍ଟି ଦେବା। ଏଠି ଆମର ମସଲା ହେଇ ମସଲା ପେଷ୍ଟ ହେଇଯାଇଛି, ଅଦା, ଶୁଖିଲା ଲଙ୍କା, ପିଆଜ, ରସୁଣ ପେଷ୍ଟ ହେଇଯାଇଛି। ଗୋଳେଇ ଦେବା। ଆମର କଲର୍ ଲଙ୍କା ଗୁଣ୍ଡ ଦିଆ ହୁଏନି, କାହିଁକିନା ତାର ପେଟ ଖରାପ ହବ ଏବଂ ତା ଦେହରେ ବାଲି ବି ଆସୁଛି। ତେଣୁକରି ଆମେ ଶୁଖିଲା ଲଙ୍କା ବାଟିକି ଦିଆହେଉଛି। ଆପଣଙ୍କ ଘରେ ବି ଶୁଖିଲା ଲଙ୍କା ଯେବେ ଥିବେ, ତାହେଲେ ଶୁଖିଲା ଲଙ୍କା ଦେବେ। ତାପରେ ଆମେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ସମୟ ପରେ ଗଳେଇ ଦେବା। ଅଳ୍ପ ଟିକେ ମସଲା ଛେଚା ପାଣି ଦେଇଦେବା। ଆପଣ ଦେଶୀ ଚିକେନକୁ ଚୁଲିରେ ରୋଷେଇ କଲେ ଭାରି ଟେଷ୍ଟ ହୁଏ। 5 ମିନିଟ୍ ପାଇଁ ମସଲାକୁ ଫୁଟିବାକୁ ଦିଅନ୍ତୁ। ମିନିଟ୍ ପରେ ଏବେ ଗରମ ମସଲା ପକାଇଦେବା, ପାଉଡର ଗରମ ମସଲା ପକାଇଦେବା। ଏବେ ତାକୁ ଟିକେ ଗୋଳେଇ ଦେବା ପାଇଁ ଛାଡ଼ିଦେବା କଲର୍ ଆସିବା ପର୍ଯ୍ୟନ୍ତ। ଦେଶୀ ଚିକେନକୁ ପକାଇଦେବା। ପକେଇ ଦେଇ ସାରିଲା ପରେ ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାକୁ 10 ମିନିଟ୍ ରଖିଦେବା। ବେଶୀ ସମୟ କଷିଲେ ଚିକେନଟା ଟିକେ ଟେଷ୍ଟ ହୁଏ। ଦେଶୀ ଚିକେନ ହେଲେ ଆପଣଙ୍କର ଟିକେ ବେଶୀ ସମୟ କଷିବେ, ଟେଷ୍ଟ ହେବ। ସମୟ ପାଇଁ ଘୋଡ଼େଇ ଦେବା। କାଢ଼ି ଦେଇକି ଏବେ ଗୋଳେଇ ଦେବା। ସମୟ ପାଣି ପକେଇଦେବା, ଅଳ୍ପ ଟିକେ ପାଣି ପକେଇଦେବା। ଏବେ ତାକୁ ଗୋଳେଇ ଦେବା। ମାଂସ ଟିକେ ଭଲ ଭାବେ ସିଝିଲା ପର୍ଯ୍ୟନ୍ତ ତାକୁ ଟିକେ ଘୋଡ଼େଇ ଦେବା। କିଛି ସମୟ ପରେ ଢାଙ୍କୁଣାଟା କାଢ଼ିଦେବା। ଏବେ ଟିକେ ସ୍ମେଲିଂ ପାଇଁ ଟିକେ ଗୁଜୁରାତି ଟିକେ ପକେଇଦେବା। ସମୟ ପାଇଁ ଘୋଡ଼େଇ ଦେବା। କିଛି ସମୟ ପରେ ଢାଙ୍କୁଣାଟା କାଢ଼ିଦେବା। ତାପରେ ଟିକେ ଗୋଳେଇ ଦେବା। ତେଲର ଭଜା ହେଇଥିବା ଆଳୁକୁ ପକେଇଦେବା। ଏବେ ଟିକେ ଗୋଳେଇ ଦେବା। ସମୟ ପାଇଁ ଢାଙ୍କି ଦେବା। ଭଲ ଭାବେ କଷି ହେଇଗଲାଣି। ଏବେ ଗୋଳେଇ ଦେବା। ଭଲ ଭାବରେ ସିଝି ସାରିଲା ପରେ ଟିକେ ଗରମ ପାଣି ପକେଇଦେବା। ଗରମ ପାଣିଟା ଟିକେ ଦେଇଦେବା। ମାଂସ ତରକାରୀରେ, ଦେଶୀ ମାଂସରେ ଝୋଳ ଗରମ ପାଣି ଦେଲେ ବହୁତ ଭଲ ହୋଇଥାଏ ଏବଂ ଝୋଳଟା ବି ଭଲ ଲାଗିଥାଏ। ତରକାରୀ ଆମର ପ୍ରସ୍ତୁତ ହେଇଗଲା। ସବୁ ତ ଭିଡ଼ିଓ କଲେ କରିମୁ କ'ଣ? କାଟି କର। ପୁରା ଟେଷ୍ଟି ହେଇଛି ଦେଶୀ ଚିକେନ। ମାଧ୍ୟମ ମାଧ୍ୟମ, ପାଟି କର, ପାଟି କର। ପଞ୍ଚା ଖାଇବୁ? ଏଇଟା ନଉନୁ।